ବିଶ୍ୱାସ କରିବେନି, କାଲି ମୁଁ ଆଉ ମୋ ପୁଅକୁ ଯାଇଥିଲୁ ସବୁ ଯେଉଁ ଫ୍ରେଶ୍ ହଉ, ମାନେ ଯୋଉଠି ପନିପରିବା ମିଳେ। ତ ସେ କହିଲା, "ମାମା, ମୁଁ ଆଭକାଡ଼ୋ ଖାଇବି।" ହେଲା ତ, ଆବାକାଡ଼ୋ ନା ସେ କ'ଣ ଯୋଗନିଖା, ଯୋଉଟା ବି ହଉ। ତ ମୁଁ କହିଲି, "ହଉ, ଠିକ୍ ଅଛି।" ତାପରେ ଆଣି ସେ ଫାଳେ ଖାଇଛି। ହେଲା, ମୁଁ କହିଲି, ଯେହେତୁ ଏଇଟା ମାନେ ଗୋଟେକୁ 150 ଟଙ୍କା, ତ ମୁଁ କହିଲି, "ହଉ ତାହେଲେ ଠିକ୍ ଅଛି, ମୁଁ ବି ଟିକେ ଟେଷ୍ଟ କରିଦେବି।" ମାନେ ବିଶ୍ୱାସ କରିବ, ମୁଁ ଏମିତି ଖାଇଦେଇଛି, ମାନେ କିଛି ଟେଷ୍ଟ ନାହିଁ, ମାନେ କିଛି ଭଲ ଲାଗୁନି। ମାନେ କ'ଣ ଆଦେହରେ ଏତେ ଟଙ୍କା ଦେଇ ବିକୁଛନ୍ତି? ଆଠରୁ ଭଲ ଆମ ଗାଁର ବରକୋଳି। ହାଁ ଭାଇ, ଗଛରୁ ପଡ଼ିବ, ତଳ ଖାଇବ, ଆହୁରି ମସ୍ତ ଲାଗିବ, ଖଟା ଲାଗିବ, ମିଠା ଲାଗିବ। କ'ଣ ଲାଗୁଛି ଆଦେହରେ? ପୁଣି ଟୋଷ୍ଟ କରିକିରି ମୁଁ ଦେଖିଛି ରିଲ୍ରେ, ମାନେ ଟୋଷ୍ଟ କରିକିରି ବ୍ରେଡ଼ରେ ଆଭକାଡୋ, କ'ଣ ଗୋଟେ କହୁଛନ୍ତି, ଆଭାକାଡୋ ଟୋଷ୍ଟ, ଏତେ ଷ୍ଟାଇଲରେ କହୁଛନ୍ତି। ଦେଖିଲା ବେଳେ କ'ଣ ଲାଗୁଛି? ମୋତେ ତ ଜମା ଭଲ ଲାଗୁନି। ମାନେ ଏତେ ଟଙ୍କା, ତା ଦେହରେ ଯୋଉ ଏଡ଼େ ବଡ଼ ତାର ମଞ୍ଜି। ହଁ, ତାପରେ ସେଇଟା ଗୋଟେ ଗଲା। ତାପରେ କହିଲା, "ମାମା, ଏଇ ଲିଚି ଖାଇବି।" ଆମର ତ ଦେଶୀ ଲିଚି ଆମେ ଜାଣିଛୁ, ସେଗୁଡ଼ା ଖାଇଲେ ମୁଁ କେଜିଟେ ଖାଇଦେବି। ଇ ସେମ୍ ଲାଗୁଛି, ଆ ଭିତରୁ ବାହାର କଲେ ସବୁ ସେମ୍ ଲିଚି। କିନ୍ତୁ ମାନେ ଇଏ ବି ଗୋଟେ ଏଡ଼ିକି ଡବାରେ, ଏଇ ଡବାଟା ହେଉଛି 199 ଟଙ୍କା। ମାନେ ଏତେ ଟଙ୍କା ଦେଇକି ମୁଁ ତ ମୁଁ କାନ୍ଦିଲା ବେଳେ ଧରିକି ଯାଇଥିଲି। ଦେଖିଲା ବେଳକୁ ଖାଇବା ବୋଲି ସେ ଚଲଉଛି। ମୁଁ କହିଲି, "ଭାଇ, ଏମିତି ଖାଇଲେ ତ ମଣିଷ ଗରିବ ହେଇଯିବ।" ମୁଁ ଦିନେ ଯାଇକିରି ବଡ଼ ଦାଣ୍ଡରେ ଭିକ ମାଗିବି, ଆଉ କିଛି ନାହିଁ। ମାନେ ଟେଷ୍ଟ କିଛି ନାହିଁ। ଆଠରୁ ଭଲ ଦେଶୀ ଲିଚୁ ଭଲ ଲାଗିବ। କ'ଣ କହିବ? ମାନେ ଏତେ ଆଜିକାଲି ମାନେ ଯୋଉ ରିଚ୍ ଲୋକମାନେ କ'ଣ ଆକୁ ଦେଖି ଖାଉଛନ୍ତି? ଯୋଗନିଖିଆ ମୁହଁ ଦେଖିଲେ ମତେ ଡର ଲାଗୁଛି। ଛାଡ଼, କମେଣ୍ଟରେ ତ କାହାକୁ ଏଇଟା ସବୁ ଭଲ ଲାଗେ? ମତେ ତ ଭାଇ ଭଲ ଲାଗିଲାନି।